ସମୀକ୍ଷା ବୈଠକରେ ପିକିଡ଼ିଲେ ସାଂସଦ, ଜନ ଆଲୁଅରେ ହେଲା ବୈଠକ, ଉପସ୍ଥିତ ନଥିଲେ ଅଧିକାଂଶ ବିଭାଗର ଅଧିକାରୀ। ସାଂସଦ ସମୀକ୍ଷା ବୈଠକକୁ ଆସି ବୈଠକ ସ୍ଥଳରେ ପହଞ୍ଚିବା ସମୟରେ କିଛି ହାତ ଗଣତି ଅଧିକାରୀ ବୈଠକ ସ୍ଥଳରେ ବସିଥିବା ବେଳେ ବାକି ଅଧିକାରୀ ଗଲେ କୁଆଡ଼େ ବୋଲି ବିଡିଓଙ୍କୁ ପ୍ରଶ୍ନ ପଚାରିଥିଲେ ସାଂସଦ ବଳଭଦ୍ର ମାଝି। ସେହିପରି ଭାବେ ଜହ୍ନ ଆଲୁଅ ପରି ଦେଖାଯାଉଥିବା ବୈଠକ ସ୍ଥଳରେ ବସିବା ସ୍ଥାନରେ ଲାଇଟ୍ ନଥିବାରୁ ସଙ୍ଗେ ସଙ୍ଗେ ଘଟଣା ବିଷୟରେ କୋରାପୁଟ ଜିଲ୍ଲାପାଳଙ୍କୁ ଫୋନ୍ କରି ସମସ୍ତ ଘଟଣା ବିଷୟରେ ଅବଗତ କରାଇଥିଲେ ନବରଙ୍ଗପୁର ସାଂସଦ। ତେବେ କାଲି ଚୌକି ପଡ଼ିଛି, ବସିଛନ୍ତି କିଛି ଅଧିକାରୀ। ସକାଳେ କୋରାପୁଟ ବିଧାୟକ ରଘୁରାମ ମାଛ ପଞ୍ଚାୟତ ସମିତି ବୈଠକରେ ସମସ୍ତ ଲାଇନ୍ ବିଭାଗର ଅଧିକାରୀମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ଘାଇଲା କରିଥିବା ବେଳେ ସନ୍ଧ୍ୟା ସମୟରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝି ଓ କୋଟପାଡ଼ ବିଧାୟକ ରୂପୁ ଭଦ୍ରା ମଧ୍ୟ କିଛି ଉପସ୍ଥିତ ଥିବା ଲାଇନ୍ ବିଭାଗର ଅଧିକାରୀମାନଙ୍କୁ ନିଜ କାର୍ଯ୍ୟାଳୟର ବିଭିନ୍ନ ଯୋଜନା ବିଷୟକୁ ନେଇ ପଚାରିବା ସହ ସେମାନଙ୍କୁ କିଛି ଜ୍ଞାନ ଦେଇ ଟ୍ୟୁସନ୍ କରିଥିବାର ଜଣାପଡ଼ିଛି। ବୈଠକ ସ୍ଥଳରେ ଲାଇଟ୍ ନଥିବା ସହ କିଛି ବିଭାଗର ଅଧିକାରୀମାନେ ଅନୁପସ୍ଥିତ ରହିଥିବାରୁ ବିଡିଓ ଭାସ୍କର ଚନ୍ଦ୍ର ସାହୁଙ୍କୁ ମଧ୍ୟ ବିଗିଡ଼ିଥିଲେ ସାଂସଦ ଓ ବିଧାୟକ। କୋଟପାଡ଼ ବିଧାୟକ ରୂପୁ ଭଦ୍ରା ମଧ୍ୟ ପ୍ରତିଦିନ ମାସକୁ ଥରେ ସମୀକ୍ଷା ବୈଠକ ବ୍ଲକ କାର୍ଯ୍ୟାଳୟରେ କରିବା ପାଇଁ ଅଧିକାରୀମାନଙ୍କୁ କହିବା ସହ ଆଗାମୀ ଦିନରେ ସମସ୍ତ ଲାଇନ୍ ବିଭାଗର ଅଧିକାରୀ ବୈଠକରେ ରହିବା ପାଇଁ ତାଗିଦ ମଧ୍ୟ କରିଥିଲେ। ତେବେ ବୈଠକ ସ୍ଥଳରେ ଲାଇଟ୍କୁ ନେଇ କିଛି ଅସୁବିଧା ଥିବାବେଳେ ତାହା ଶୀଘ୍ର ମରାମତି କରାଯିବ ବୋଲି ବିଡିଓ କହିବା ସହ ସମିତି ବୈଠକ ସରିପାରି ବିଳମ୍ବ ହେବାରୁ ଅଧିକାରୀମାନେ ଖାଉଥିବାରୁ ସମୀକ୍ଷା ବୈଠକରେ ଆସିବା ବିଳମ୍ବ ହୋଇଛି ବୋଲି କହିଥିଲେ। ସରକାର ଥିଲା, ତାର ପ୍ରଭାବ ଏଇଠି ପୁରା ଯାଇନାହିଁ। 50% ଅଧିକ ବିଭାଗର କୌଣସି ଅଧିକାରୀ କର୍ମଚାରୀ ବୈଠକରେ ଉପସ୍ଥିତ ନଥିଲେ, ଅତି ଦୁଃଖର କଥା। ଯେଉଁ ପକ୍ଷରେ ବୈଠକ ରଖାଯାଇଥିଲା ସେଠି ବିଜୁଳି ମଧ୍ୟ ନାହିଁ, କୁହାଗଲା ସେଠି ବିଜୁଳି 24 ଘଣ୍ଟା ପୂର୍ବରୁ କଟିଯାଇଛି କି ଜଳିଯାଇଛି, ସେତିକି ମଧ୍ୟ ସୁଧାରି ନାହାନ୍ତି। ଗୋଟିଏ ଟ୍ରାନ୍ସଫର୍ମର କିମ୍ବା ଅନ୍ୟ କୌଣସି ବିଜୁଳି ବ୍ୟବସ୍ଥା କରିବା ପରି ମଧ୍ୟ କିଛି କରିନାହାନ୍ତି। ଏଇ ବ୍ଲକ୍ଟା, ବୈପାରିଗୁଡ଼ା ବ୍ଲକ୍ଟା ମୋତେ ତ ଲାଗୁଛି ଦୁନିଆର ବିଚ୍ଛିନ୍ନ ହୋଇଯାଇଛି। ଏଇଠି ସମୀକ୍ଷା କ'ଣ କରିବା, ଲୋକଙ୍କର ଉନ୍ନତି କ'ଣ କଥା ହେବା, ଯେଉଁଠି ଅଫିସର କି କର୍ମଚାରୀ ବୈଠକ ହିଁ ସାଂସଦ ଦୁଇ ଦୁଇଟା ବିଧାୟକ, କୋରାପୁଟ ବିଧାୟକ ଏବଂ କୋଟପାଡ଼ ବିଧାୟକ ଦୁଇ ଜଣ ଥିଲେ, ଆମେ 3 ଜଣ ନବନିର୍ବାଚିତ ପ୍ରତିନିଧି ଆସିବା ସତ୍ତ୍ୱେ ପୂର୍ବରୁ ଲିଖିତ ଆକାରରେ ଖବର ଦିଆଯିବା ସତ୍ତ୍ୱେ ଯଦି ଅଧିକାରୀ କର୍ମଚାରୀ ଏଠି ବୈଠକରେ ଆସୁନାହାନ୍ତି ତାହେଲେ ଏଇ ବ୍ଲକର କ'ଣ ବିକାଶ ହେବ ଜଣାପଡ଼ୁଛି। ଏଇଠି ଦାୟିତ୍ୱ କାହାକୁ କରାଯିବ, ମୋ ଭାଗ୍ୟକୁ ବୋଧେ କରିବା କଥା ନା କ'ଣ କରିବା କଥା, ନା ଏଠିକାର ଅଞ୍ଚଳବାସୀ କରିବା କଥା, ନା ଯାହାକୁ ଦାୟୀ କଲେ ବି କିଛି ହେବା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।